18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ମିର୍ଗିନେଣ୍ଡି ଜିପିର ପଞ୍ଚାୟତ ଅଧିକାରୀଙ୍କୁ। କରଞ୍ଜିଆ ବ୍ଲକ ଜିଲ୍ଲା ମୟୂରଭଞ୍ଜ ଅନ୍ତର୍ଗତ ମିର୍ଗିନେଣ୍ଡି ଜିପିର ପଞ୍ଚାୟତ ଅଧିକାରୀଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ସେ ଜଣେ ଠିକା କର୍ମଚାରୀଙ୍କଠାରୁ ବକେୟା ପାରିଶ୍ରମିକ ପାଇଁ 18,000 ଟଙ୍କା ଲାଞ୍ଚ ନେଉଥିଲେ। ଆଜି ଅର୍ଥାତ୍ 19/05/2026 ଦିନ କିଛି ସମୟ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ମିର୍ଗିନେଣ୍ଡି ଜିପିର ପିଓ ଶ୍ରୀ ପରଶୁରାମ ନାୟକଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ସେ ସେହି ଜିପିର ଜଣେ କର୍ମଚାରୀଙ୍କଠାରୁ ତାଙ୍କର ବକେୟା ପାରିଶ୍ରମିକ ପାଇଁ ଫାଇଲ ପ୍ରକ୍ରିୟାକରଣ ଏବଂ ନିୟମିତ ପାରିଶ୍ରମିକ ପାଇଁ ଅଧିକ ସୁବିଧା ଯୋଗାଇବା ପାଇଁ 18,000 ଟଙ୍କା ଲାଞ୍ଚ ଦାବି କରୁଥିଲେ। ବିଡିଓଙ୍କ ଦ୍ୱାରା ପାରିଶ୍ରମିକ ପ୍ରଦାନ ପାଇଁ ନିର୍ଦ୍ଦେଶ ସତ୍ତ୍ୱେ କର୍ମଚାରୀ ଜଣକ 26/03/2023ରୁ 03/04/2025 ପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ପାଇନଥିଲେ। ଏହା ବ୍ୟତୀତ କର୍ମଚାରୀ ଅଭିଯୁକ୍ତ ପିଓ ଶ୍ରୀ ନାୟକଙ୍କୁ ତାଙ୍କର ପାରିଶ୍ରମିକ ପ୍ରଦାନ କରିବାକୁ ଅନୁରୋଧ କରୁଥିଲେ। କିନ୍ତୁ ଶ୍ରୀ ନାୟକ କର୍ମଚାରୀଙ୍କଠାରୁ ପାରିଶ୍ରମିକ ପ୍ରଦାନ ପାଇଁ 18,000 ଟଙ୍କା ଲାଞ୍ଚ ଦାବି କରୁଥିଲେ। କର୍ମଚାରୀ ଦାବି କରାଯାଇଥିବା ଲାଞ୍ଚ ଦେବାକୁ ଅକ୍ଷମତା ପ୍ରକାଶ କରିବାରୁ ଅଭିଯୁକ୍ତ ପିଓ ତାଙ୍କୁ ଧମକ ଦେଇଥିଲେ ଯେ ଯଦି ତାଙ୍କୁ ଦାବି କରାଯାଇଥିବା ଲାଞ୍ଚ ପ୍ରଦାନ କରା ନଯାଏ ତେବେ ସେ ଟଙ୍କା ଦେବେ ନାହିଁ। ଅନ୍ୟ କୌଣସି ଉପାୟ ନ ପାଇ କର୍ମଚାରୀ ତାଙ୍କ ହଇରାଣ ବିଷୟରେ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଓଡ଼ିଶା ଭିଜିଲାନ୍ସର ଏକ ଦଳ ଆଜି କର୍ମଚାରୀଙ୍କଠାରୁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଶ୍ରୀ ନାୟକଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ ଶ୍ରୀ ନାୟକଙ୍କ କବଜାରୁ 18,000 ଟଙ୍କା ଲାଞ୍ଚ ଜବତ କରାଯାଇଛି। ଟ୍ରାପ୍ ପରେ ଡିଏ ଦୃଷ୍ଟିକୋଣରୁ ଶ୍ରୀ ନାୟକଙ୍କ ସହିତ ଜଡ଼ିତ 2ଟି ସ୍ଥାନରେ ଏକକାଳୀନ ତଲାସ ଚାଲିଛି। ଏହି ସମ୍ପର୍କରେ ବାଲେଶ୍ୱର ଭିଜିଲାନ୍ସ ପିଏସ୍ ମାମଲା ନଂ 7/2026 ଧାରା 7 ପିସି ସଂଶୋଧନ ଆଇନ 2018 ଅନୁଯାୟୀ ପଞ୍ଜୀକୃତ ହୋଇଛି। ଅଭିଯୁକ୍ତ ଶ୍ରୀ ନାୟକ ପିଓଙ୍କ ବିରୁଦ୍ଧରେ ତଦନ୍ତ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।